Welcome ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିବା law of diminishing marginal utility ମାନେ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତାର ଡେଫିନେସନ୍ କ'ଣ କହୁଛି ଦେଖିବା। The law states that as a person increase the consumption of commodity, the marginal utility, the additional satisfaction gained from one extra unit, declines with each successive unit. ମାନେ କ'ଣ କହୁଛି ଏଇ ଲଟା? ଯଦି ଜଣେ ପର୍ସନ୍ ଯଦି ତା'ର କନଜମ୍ପସନ୍କୁ ଯଦି ଇନକ୍ରିଜ୍ କରି ଚାଲିବ, ତ ତାକୁ ଯେଉଁ ମାର୍ଜିନାଲ୍ ୟୁଟିଲିଟି କିମ୍ବା ଆଡ଼ିସନାଲ୍ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ମିଳିବ, ସେଇଟା କ'ଣ ହେବ? କମି କମି ଚାଲିବ। ଓକେ, ତ ଏଇଟାକୁ ଗୋଟେ ଏକ୍ଜାମ୍ପଲ୍ ନେଇକିନା ବୁଝିବା। ମନେ କରନ୍ତୁ ଆପଣଙ୍କୁ ବହୁତ ଶୋଷ ଲାଗୁଛି, ତ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ଦିଆଗଲା। ତ ଯେହେତୁ ଆପଣଙ୍କୁ ବହୁତ ଶୋଷ ଲାଗୁଛି, ତ ଯେତେବେଳେ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ଦିଆଗଲା, ତ ଆପଣଙ୍କୁ ବହୁତ ସନ୍ତୁଷ୍ଟ ମିଳିବ, ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ପୁଣି ଆପଣଙ୍କୁ ସେକେଣ୍ଡ ଗ୍ଲାସ୍ଟା ପାଣି ପିଇବା ପାଇଁ ଦିଆଯିବ, ତ ଆପଣଙ୍କୁ ସେତେ ସନ୍ତୁଷ୍ଟ ମିଳିବ ନାହିଁ ଯେତେ ସାଟିସ୍ଫ୍ୟାକ୍ସନ୍ ଯେଉଁଠି ଫାର୍ଷ୍ଟ ଗ୍ଲାସ୍ରେ ମିଳିଲା। କାହିଁକି? ଆପଣଙ୍କର ଶୋଷଟା ଅଲରେଡ଼ି କମିଯାଇଛି ଯେହେତୁ ଫାର୍ଷ୍ଟ ଗ୍ଲାସ୍ ପାଣି ପିଇଲେ। ତ ସେକେଣ୍ଡ ଗ୍ଲାସ୍ରେ କ'ଣ ହେବ? ତା'ର ଯେଉଁ ସାଟିସ୍ଫ୍ୟାକ୍ସନ୍ଟା କ'ଣ ହେବ? କମିଯିବ। ତାପରେ ଆପଣଙ୍କୁ ଯଦି ପୁଣି ଥାର୍ଡ଼ ଗ୍ଲାସ୍ଟା ପାଣି ପିଇବା ପାଇଁ ଦିଆଯିବ, ସେତେବେଳେ ହୁଏତ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳି ବି ପାରେ, ନ ବି ମିଳିପାରେ, ଆପଣଙ୍କୁ ବହୁତ କମ୍ ମିଳିବ। ତ ମନେ କରନ୍ତୁ ଫାର୍ଷ୍ଟ ଗ୍ଲାସ୍ ଯେତେବେଳେ ପାଣି ପିଇଲେ ଆପଣଙ୍କୁ 70 ୟୁଟିଲ୍ସ ମିଳିଲା, ତ ସେକେଣ୍ଡ ଗ୍ଲାସ୍ରେ ତାଠୁ କମ୍ ମିଳିବ, ମାନେ ମନେ କରନ୍ତୁ 50 ୟୁଟିଲ୍ସଟା ମିଳୁଛି। ତାପରେ ଥାର୍ଡ଼ ଗ୍ଲାସ୍ ଯେତେବେଳେ ପାଣି ପିଇଲେ, ତ ଆପଣଙ୍କୁ ମନେ କରନ୍ତୁ 30 ୟୁଟିଲ୍ସଟା ମିଳୁଛି। ତ ଆପଣ ଯେତେବେଳେ ତିନିଟା ଗ୍ଲାସ୍ ପାଣି ପିଇଲା ପରେ ଆପଣଙ୍କର ଶୋଷଟା ପୁରା ମେଣ୍ଟି ଯାଉଛି, ତ ଆପଣଙ୍କୁ ଯଦି ଫୋର୍ଥ ଗ୍ଲାସ୍ ପାଣି ପିଇବା ପାଇଁ ଦିଆଯିବ, ହୁଏତ ଆପଣ ପାଣି ପିଇ ବି ପାରିବେ, ନ ବି ପିଇ ପାରିବେ। ତ ସେତେବେଳେ କ'ଣ ହେବ? 0 ୟୁଟିଲ୍ସଟା ମିଳିବ। ଓକେ, ତ ଯେହେତୁ ଆମେ କନଜମ୍ପସନ୍ଟା ଇନକ୍ରିଜ୍ କରୁଛୁ, ତ ତାର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ଟା କ'ଣ ହେଉଛି? କମି କମି ଚାଲିଛି। ଦେଖିପାରୁଥିବେ, ଫାର୍ଷ୍ଟ 70 ମିଳିଲା, ତାପରେ 50, ତାପରେ 30। ଏଇଟା କାହିଁକି ହେଉଛି? କାରଣ ଆପଣଙ୍କୁ ଯେତେବେଳେ ବହୁତ ଶୋଷ ଲାଗୁଥିଲା, ତ ଆପଣ ଫାର୍ଷ୍ଟ ଗ୍ଲାସ୍ ଯେତେବେଳେ ପାଣି ପିଇଲେ, ତ ଆପଣଙ୍କର ଶୋଷଟା ଅଲରେଡ଼ି ମେଣ୍ଟିଗଲା। ଯେହେତୁ ଶୋଷ ଲାଗୁଛି ଟିକେ, ତ ଆପଣ ପୁଣି ସେକେଣ୍ଡ ଗ୍ଲାସ୍ ପାଣି ପିଇବା ପାଇଁ ଚାହିଁବେ। ତ ସେକେଣ୍ଡ ଗ୍ଲାସ୍ ମଧ୍ୟ ପିଇଲେ, ପୁଣି ଥାର୍ଡ଼ ଗ୍ଲାସ୍ ମଧ୍ୟ ପିଇଲେ। ତାପରେ ଆଉ ଯେତେବେଳେ ଫୋର୍ଥ ଗ୍ଲାସ୍ ପାଣି ପିଇବା ପାଇଁ ଦିଆଯିବ, ତ ଆପଣ ତ ଅଲରେଡ଼ି ତ ଶୋଷଟା ମେଣ୍ଟି ଯାଇଛି, ତ ଆପଣ ପିଇ ବି ପାରନ୍ତି, ନ ବି ପିଇ ପାରନ୍ତି। Okay, so law of diminishing marginal utility ମାନେ କ'ଣ? ଯେତେ ବି ଆମର କନଜମ୍ପସନ୍କୁ ଯଦି ଇନକ୍ରିଜ୍ କରି କରି ଚାଲିବା, ତ ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ଟା କ'ଣ ହେବ? କମି କମି ଯିବ। ୟାକୁ ହିଁ law of diminishing marginal utility କୁହାଯାଏ।